ମଦଟି ଦେଖାଲ ଦେଖାଲ ଏ କ'ଣ ଦେଖିଲ ମଦ ନା କ'ଣ ଏଇଟା ଏଇଥିରେ ଅଛି ମଦ ବି ମୋତେ ମାରୁଛି ମୋତେ ମାରୁଛି ମଦ ବି ମଦ ଗୁରା ପା ତା ବାଡ଼ି ହାତ ଦେଖୁନ ତମେ କାଇଁ ରହୁଛ ତମେ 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 ଏଠି ପଳଉନ ତମ ଚେନ୍ ପିନ୍ଧିଲ କଣ ହେଲା ତମେ କାଇଁ ରହୁଛ ଏଠି ବୁଢ଼ାଟା 60 ବର୍ଷର ବୁଢ଼ାଟା ପ୍ରମୋଶନ ହେଇଛି ଆଇଏସ୍ ହେଇ ତିନିଟା ରିଟାୟାର୍ଡ କରିବ।